अरे सांग दिनटारे घरे बस आमे पिउचे जदी तो स्त्री आसी वाला ए आसु ए मु कोन ता डरछी ना को से म प्रभु ए पिला बेले ता नाटा उठे की निशा कसानी ए अरे भाई से ठीक कहउची मते तो स्त्री के आज कल भारी डर लागुची आज कल से भवानी गां करे मिसीची मिसिनी बे से भवानी दळ आकु फसेई चंती तुम माल बोतल पकई देलु ते आज छाड़ ते आज काव्या गलु टिके प्रेसरटा बसई देबो आ शुणु मो परिया पत्र सब काटिक रखी देछि हला जा ओ ओ सासुमा सासुमा मो मुंडडा कहीं बहुत जोर से बिंधु छि सासु मा जाऊ टिके रेस्ट नकले मते लागुछ मु जम्मा रही परिबिनी ओ ओ हो आ सासु मा जिते बेला एको काम करबा को कहिबो यार मुंडो बिंथिबो पेट कामुडिबो केते कोन नाटक करिबो अरे तमको घर संसार करियो के कहुतला अरे बापा तू कोन गल्लुनी की नाही मां सेरा तां गारे नाही त माकने की वैष्णो देवी जाई छी दर्शन करिया पे सेत पई गल्लनी मालो वैष्णो देवी तुमो पुओ को पंची देलु नहले से गुंचन को खोजी खोजी अजथा समय नष्ट करी थांता देखिलु माँ कर भी इच्छा नहीं से तोते मिलु बोली बापा रे तुम कथा माने ताको भूली जा मु ताठो भली सुंदर झियो तो पई खोजी आनिबे तू आउ थरे बाहा हे पड़ चुप कर माँ इत्ते दूर तो मना कर छी तुम त से कथा कहिबो नी किंतु तू सब बेले से गोटे कथा खोजि चालछु प्लीज माँ मत एक रहा दे मु गुंचन विरुद्ध में कि भी शुणा चाहूनी तू ता विरुद्ध में जा कि न जा किंतु मु ताको विरोध करूथिले करूछि आ करि चली थिबे मुई भी देखिबी ए घर को से केमिति आसिबो मुह खोलिबो ना सब दिन पे तो मुह बंद कर देबी तो तिके लाज लागुनी बेसर तो घरे बसुछु आ तो स्त्री को बाहर को पठे तो से काम करिया पे ता पैसा रे तो घरे बसि मद पिउछु एडिया ता कमे रे तो मद पिउछु आ ताको माडा मारुछु मन तो होते ते पिटी पिटी तो होस उड़े दबाकू जमती मद पीवा तो दूर कथा ता ना भी तू मन पकई पारि सत कह ए गाँ को मद किए आणुची किए सब कर दीदी मुझे मारद अच्छा बापा लो
तू जदि तो ना न कहबु ताले मु तते पिटी पिटी मारी देबी कह कह नहीं कह कहली परे नहीं मु कहि परे शीघ्र कह कहबुनी त हमे कहबुनी त ना रह सीए पाख गाँव सरपंच स्त्री लोक जरिए सी गाँ को मद आणु स्त्री लोक जरिए से स्त्री लोक पेटर मद पैकेट बांधि गर्भवती स्त्री लोक बोली सजे तांकरी जरिए गाँ को मद आणु छोट कम गर्भ ना मद बेपार घोर पाप मुसबू सही पारि आसब मुदेवी कौन कहल तना तो खेल खत्म कांचा प्रभु ये लोकटा मनीष ना असुर बा इरे मोर आण खाइले मिछुटारे मार आण खाइले कहले कन्ना मु मद पिउनी मु कोन एड़े बकीटा ये मिछुआ नोकटा रे कथाटा को विश्वास कली आसन दुसी ए मद बटल को जदि तंका मुंडे रे न भागी छी तमें कौन तांको मुंडरे बोतल भांगी बा माई सीए तो तमो भाग्य रे पानी मद ढाली दे चंपट एबे ए बोतल नीचो मुंडरे पिटा दारू बेपार उपरे नजर पकेबो के बेसे भाई सेई पाखो गांरे रहउची भवानी सखी गुरु उपरे काम करूची स्त्री लोक मानन को उपरे होउथिबा अत्याचार
ବିରୁଦ୍ଧରେ ସେ ଲଢେଇ କରୁଛି। ଆବେ ଆମ ଖବର ସିଏ କେମିତି ଜାଣିଲା? ହଁ ଭାଇ, ରାଜୁ ଆଉ ସଞ୍ଜୁର ସ୍ତ୍ରୀ ସେ ଦଳରେ କାମ କରୁଛନ୍ତି। କାଲି ରାତିରେ ରାଜୁ ମାଲ ପିଇକି ତା ସ୍ତ୍ରୀକୁ ବାଡ଼େଇଛି। ସେଇଠୁ କ'ଣ ଭାଜିଗଲ? ହଁ ତା ସ୍ତ୍ରୀ ଯାଇକି ତାଙ୍କ ଗ୍ରୁପରେ କହିଦେଲା, ସେମାନେ ଆସିକି ରାଜୁକୁ ମାଡ଼ ମାରିକି ସବୁ କଥା ଆଦାୟ କରିଦେଲେ। ଆଚ୍ଛା, ସେ ରାଜୁ ଆଉ ସଞ୍ଜୁର ସ୍ତ୍ରୀ ଝିଅ ବେପାର ଛାଡ଼ି ସମାଜ ସେବା କେବେଠୁ କଲେଣି ଭାଇ? ତାଙ୍କର ସେ ହରମୀ ସ୍ୱାମୀର ତ ଏପର୍ଯ୍ୟନ୍ତ ମୋତେ ସେ କଥା କହିନାହାନ୍ତି। ଆଉ ସେ ରାଜୁର ସ୍ତ୍ରୀ ସେ ମୋ ବେପାର ଉପରେ ଆଖି ପକାଉଛି ନାହିଁ? ଶକ୍ତି ବୋଲି ଗୋଟେ ଝିଅକୁ ସେମାନେ ବିକୁଥିଲେ, ଭବାନୀ ଦଳ ତାକୁ ଧରିନେଇଥିଲେ। ଏବେ ସେ ଶକ୍ତି ଶପଥ କରିଛି ଯେ ମଦ ବିକିଆ ଲୋକମାନଙ୍କ ବେପାର ବନ୍ଦ କରିବ। ଆମେ ସିଏ ମୋ ବେପାର ବନ୍ଦ କରିଦେବ, ଆଉ ମୁଁ କ'ଣ ଏଠି ଚୁଡ଼ି ପିନ୍ଧିକି ବସିଛି? ହଁ, ସିଏ ମୋ ବେପାର ବନ୍ଦ କରିବା ଆଗରୁ ମୁଁ ତା ନିଶ୍ୱାସଟାକୁ ବନ୍ଦ କରିଦେବି, ଆଉ ତାକୁ ଏଇ ମତରେ ପୁଡ଼େଇକି ଅଣ ନିଶ୍ୱାସୀ କରିକି ମରିବି ତାକୁ। ଆରେ ସୁଜାତା, ହଠାତ୍ ଏମିତି କ'ଣ ହେଲା ଯେ ତୁ ମୋତେ ଡକେଇ ପଠେଇଲୁ? ଆ ଭିତରକୁ ଆ, କହୁଛି ଆ ବସ। କ'ଣ କହିବି ସୁଧା, ମୋ ଭାଗ୍ୟର ଦୋଷ କି କର୍ମର ଦୋଷ ମୁଁ ଜାଣିପାରୁନି। ଏମିତି ସବୁ ମୋ ଭାଗ୍ୟରେ ଘଟିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। କ'ଣ ହେଇଛି କହ? ମୋ ବୋହୁ ମୋ ମୁଣ୍ଡ ଖରାପ କରିଦେଇଛି। ସେଇ କୁଞ୍ଜନ୍ମ ଉଦ୍ଭବ ଫେରିଲା ପରେ କହିଲା ଯେ ଉଦ୍ଭବ ନୁହେଁ, ସେତକ ସମ୍ଭାଳିଥିଲି, ଏବେ ପୁଣି କାହାକୁ କିଛି ନ କହି ପୁଣି ଚାଲିଯାଇଛି। ତୁ କ'ଣ କହୁଛୁ? ୟା ଭିତରେ ଏତେ କଥା ହେଇସାରିଲାଣି। ଆଚ୍ଛା, ତୁ ପୋଲିସରେ କମ୍ପ୍ଲେନ୍ ଦେଇଛୁ ତ? ସେ ଥାନା ପୋଲିସ ଝାମେଲାରେ କିଏ ପଡ଼ିବ? ଆରେ ସେ ତ ମନକୁ ମନ ଯାଇଛି, ଆମେ ତ ତାକୁ ବାହାର କରିଦେଇନୁ। କିନ୍ତୁ ତା ବାପ ଘର ଲୋକ ସେମାନେ କ'ଣ କହୁଛନ୍ତି? ସେମାନେ ତ ଆମ ଉପରେ ମିଛ ଦୋଷ ଲଦୁଛନ୍ତି, କିନ୍ତୁ ଆମେ ତାକୁ ବାହାର କରିନୁ। ଆରେ ସେଦିନ ତ ଆମେ କେହି ଏଠି ନଥିଲୁ। କ'ଣ ତା ଘର ଲୋକ ବି ପୋଲିସକୁ ଜଣେଇ ନାହାନ୍ତି? ତା ମାମୁଁ ତ ଧମକ ଦଉଥିଲା, କିନ୍ତୁ ଏଯାଏ କିଛି କରିନି। ତୁ ତାହେଲେ ମୋଠୁ କ'ଣ ହେଲ୍ପ ଚାହୁଁଛୁ? ଦେଖ ସୁଧା, ମୋ ପୁଅ ଗୁଞ୍ଜନ ଚାଲିଯିବାରୁ ବହୁତ ଦୁଃଖୀ ହେଇଯାଇଛି, ଖାଇବା ପିଇବା କାମ ଧନ୍ଦା ଛାଡ଼ି ତାକୁ ଖୋଜୁଛି। ମୁଁ ତ ଦୁଃଖ ସହିପାରୁନି, ଉଦ୍ଭବକୁ ଏ ଦୁଃଖରୁ ବାହାର କରିବା ପାଇଁ ମୁଁ ତୋ ସାହାଯ୍ୟ ଚାହୁଁଛି। କହ, ମୁଁ ତୋ ପାଇଁ କ'ଣ କରିପାରିବି? ତୋର ଗୋଟେ ଭାଣିଜୀ ଅଛି ନା ମାନସୀ? ବାସ ସୁଜାତା, ତା ନାଁ ମୋ ଆଗରେ ଧର୍ନା। ଦିଦି, ଲାଲିର ସ୍ୱାମୀ ସେ ମଦ ମାଫିଆର ନାଁ କହିଦେଇଛି, ତମେ କ'ଣ ତାକୁ ଜାଣିଛ? ସେ କାଳେ ଏ ପାଖ ଗାଁର ସରପଞ୍ଚ। କାଞ୍ଚା, ସେ ତ ବହୁତ ବଦମାସ ଲୋକ, ବହୁତ ପଇସାବାଲା ବି। ତାର ହାତ ଉପରକୁ ଉପରକୁ ଲମ୍ବିଛି, ପୋଲିସ ନେତା ସମସ୍ତେ ତା ପକେଟରେ, ତା କଥା ଉଠିଲେ ଆମକୁ କେହି ସାହାଯ୍ୟ କରିବେନି। ଆମର କାହା ସାହାଯ୍ୟ ଦରକାର ନାହିଁ, ଆମେ ନିଜକୁ ନିଜେ ହେଲ୍ପ କରିବା। ସେ କଥା ଅବଶ୍ୟ ଠିକ, କିନ୍ତୁ ଦିଦି ତା ପାଖରେ ତ ବନ୍ଧୁକ ଅଛି ଆଉ ଆମ ହାତରେ ଲାଠି। ଏବେ ଆମ ପାଖରେ ବି ବନ୍ଧୁକ ରହିବ। ବନ୍ଧୁକ? କିନ୍ତୁ ଆମେ କୋଉଠୁ ବନ୍ଧୁକ ପାଇବା? ଦିଦି, ଏଠି ଆଖପାଖରେ କିଏ ବନ୍ଧୁକ ତିଆରି କରୁଛି? ହଁ, ଏ ଏରିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରନ୍ତି। କିନ୍ତୁ ଶକ୍ତି, ଏ ଅବୈଧ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା କ'ଣ ଠିକ ହବ? ଯେତେବେଳେ ଆଇନର ରକ୍ଷାକାରୀ ଆଇନ ଭାଙ୍ଗୁଥିବା ଲୋକକୁ ସୁରକ୍ଷା ଦିଏ, ନିଜେ ଆଇନ ଭାଙ୍ଗେ,
ସେତେବେଳେ ଆମେ ନିଜକୁ ରକ୍ଷା କରିବା ପାଇଁ ଆଇନ କାହିଁକି ଭାଙ୍ଗି ପାରିବାନି। ତମ କଥାରେ ମୂଲ୍ୟ ଅଛି ଅବଶ୍ୟ। ଆଚ୍ଛା ତମେ ଗୋଟେ କାମ କର, ତମେ ଯୋଜନା ତିଆରି କର, ମୁଁ ହତିଆର ମଗାଉଛି। ଆଚ୍ଛା ମୋତେ ଗୋଟେ କଥା କୁହ, ତମେ ଏ ମାମଲାରେ ଲାଲି ଆଉ ଝୁନୁର ସାହାଯ୍ୟ କାହିଁକି ନେଉନ? ଲାଲିର ସମେତ ସବୁ ଜାଣିଛି। ସେଇଥିପାଇଁ ତ ମୁଁ ତାକୁ ଆମ ଯୋଜନାରେ ମିଶାଉନି। ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି, କାହିଁକି ନା ଲାଲିର ସ୍ୱାମୀ ଝୁନୁ ଆଉ ଲାଲିକୁ ଇନଫର୍ମର ଭାବେ ୟୁଜ୍ କରିପାରେ। ଏଇଟା ବୁଦ୍ଧିମାନର କାମ ଶକ୍ତି, ମୁଁ ତମ ବୁଦ୍ଧିକୁ ସଲାମ କରୁଛି। ତମେ ଆମ ଭଉଣୀମାନଙ୍କ ଅଧିକାର ପାଇଁ ବଳ ଆଉ ବୁଦ୍ଧି ଦୁଇଟା ଯାକ ଉପଯୋଗ କରୁଛ। ହଁ ଦିଦି, ଏବେ ଆମେ ଏଇ ଦୁଇଟାକୁ ପ୍ରୟୋଗ କରିବା ଆଉ ଆମ ଅଧିକାର ପାଇଁ ଲଢ଼ିବା, ଯେସାକୁ ତେସା ନ୍ୟାୟରେ। ଏବେ ଆମେ ଆଉ କାହା ଆଗରେ ହାତ ପତେଇବାନି, ଆଉ ନୁହେଁ। ମୋ ପୁଅର ଖୁସି ପାଇଁ ତତେ ଭିକ ମାଗୁଛି, ମୋତେ ଟିକକୁ ଦୟା କର। ମାନସୀ ଗୁଞ୍ଜନ ଭଳି ସୁନ୍ଦର ଆଉ ଭଲ ଗୀତ ବି ଗାଏ, ଦିନେ ଏଇ ଗୀତ ପାଇଁ ଉଦ୍ଭବ ଗୁଞ୍ଜନ ପଛରେ ପାଗଳ ହେଇଯାଇଥିଲା ଆଉ ବର୍ବାଦ ବି ହେଇଗଲା। ଭୁଲ କ'ଣ ଖାଲି ତାର ଥିଲା? ଭୁଲ ତୋର ବି ଥିଲା ନା? ପୁଅ ପ୍ରେମରେ ତୁ ବି ପାଗଳି ହେଇଯାଇଥିଲୁ, ପ୍ରଥମେ କାବ୍ୟା ତାପରେ ଗୁଞ୍ଜନକୁ ବୋହୁ କରିବାକୁ ସଜ ହେଇପଡ଼ିଲୁ। ମୁଁ ତତେ ସେତେବେଳେ କେତେ ଅନୁରୋଧ କରିଛି, ହେଲେ ତୁ ଥରଟେ ବି ମାନସୀ ଆଡ଼କୁ ମୁହଁ ବୁଲେଇ ଚାହିଁଲୁନି। କ'ଣ ସେତେବେଳେ ତ ଭାରି ଗର୍ବ ଦେଖାଉଥିଲୁ? ହଁ, ମୁଁ ସେତେବେଳେ ଗର୍ବ କରୁଥିଲି, କିନ୍ତୁ ସେ ଗର୍ବ ଏବେ ଭାଙ୍ଗି ଚୁର୍ମାର ହେଇଯାଇଛି। ମୁଁ ତ ଆଗରେ କାନି ପୋତେଇ ଭିକ ମାଗୁଛି, ତୋ ମାନସିକ ମୋର ଏ କାନିରେ ଦେଇଦେ। ଠିକ ଅଛି, ତୁ ମୋତେ ଟିକେ ଭାବିବାକୁ ସମୟ ଦେ, ମୁଁ ପରେ ତତେ ଜଣେଇବି। ଧନ୍ୟବାଦ ସୁଧା, ଭଲ କରି ଚିନ୍ତା କର, ଦେଖ ତୁ ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ମାନସିକ ମୋତେ ଦେଇଦେ। ହଉ, ମୁଁ ଏବେ ଆସୁଛି, ପରେ ତତେ ଖବର ଦେବି। ଆରେ ବାପା, କୁଆଡେ ବାହାରିଛୁ? ମୋ ପାଖରେ ଆଉ କିଛି ଅନ୍ୟ ରାସ୍ତା ନାହିଁ ମା, ଗୁଞ୍ଜନ ହଜି ଯାଇଥିବା କମ୍ପ୍ଲେନ୍ ଦେବା ପାଇଁ ମୁଁ ପୋଲିସ ଷ୍ଟେସନ ଯାଉଛି। ଆରେ ପୋଲିସ ପାଖକୁ କାହିଁକି ଯାଉଛୁ? ଜାନା ସେ ନ ଆସୁ। ମା ପ୍ଲିଜ, ତୁ ମୋତେ ଅଟକା ନା। ଆରେ ସେ ଗୁଞ୍ଜନ ପାଇଁ ଅଯଥା ଝାମେଲାରେ ବସ ନା, ସେ ଯାଇଛି ଯଦି ଯାଉ। ଉଦ୍ଭବ, ଏ ବାପା, ଆରେ ଶୁଣ, ତୁ ପୋଲିସକୁ ଡାକ କି ମିଲତାରୀ, ମୁଁ କିନ୍ତୁ ଗୁଞ୍ଜନକୁ ତୋ ଜୀବନରୁ ବିଦା କରିବା ପରେ ଯାଇ ଶାନ୍ତିରେ ନିଶ୍ୱାସ ମାରିବି। ମାଇ, କାହିଁକି ଆଉ ସେ ଗୁଞ୍ଜନକୁ କାନରେ ବାନ୍ଧିକି ରଖିଛ କହିଲ? ତାକୁ ସବୁଦିନ ପାଇଁ ଭୁଲିଛ, ତାରି ଚକରେ ଆଜି ତମ ସ୍ୱାମୀ କୁଆଡ଼େ ଗାଏବ ହେଇଯାଇଛନ୍ତି। ତାଙ୍କରି ଚକରରେ ତମ ମାମୁମାନେ ମୋ ସ୍ୱାମୀ ଗାଏବ ହେଇଛନ୍ତି ବୋଲି? ମାଇଁ, ମତେ ଯାହା ଲାଗିଲା ମୁଁ କହିଦେଲି, ତମେ ଯଦି କାରଣଟା ଜାଣିଛ ତାହେଲେ କହୁନ। ଅପା, ମୁଁ ଥାନାକୁ ଯାଉଛି ଡାକ୍ତରଙ୍କ ସାଙ୍ଗରେ ଗୁଞ୍ଜନ ହଜିବାର ଖବର ଦେବାକୁ। ଯଦି କହିବୁ ପିସା କୁଆଡ଼େ ଚାଲିଯାଇଛନ୍ତି ବୋଲି କମ୍ପ୍ଲେନ୍ ଲେଖାଇଦେବି। ଦେଖ, ମାମୁଁ ଗୁଞ୍ଜନକୁ ଖୋଜି ଖୋଜି କୁଆଡ଼େ ଗଲେଣି, ଆଉ ଗୋଟେ ବାହାରିଛି ଖୋଜିବାକୁ। ଇଏ ବି ଆଉ ଘରକୁ ଫେରିବ କି ନାହିଁ କିଏ ଜାଣି। ଦେଖ ରଞ୍ଜନା, କାଲିଟାରେ ମୁଁ ମୁଣ୍ଡ ଗରମ କରନ, ଚାଲିଯାଅ ଏଠ, ନହେଲେ ନହେଲେ କ'ଣ କରିବୁ ତୁ? ମୁଁ ପୋଲିସରେ ତମ ବିରୁଦ୍ଧରେ ବି କମ୍ପ୍ଲେନ୍ ଦେବି। ତମେ ତ ହଇରାଣ କରୁଛ ଆଉ ମାନସିକ ନିର୍ଯାତନା ଦେଉଛ, ହେଲା?
କରୁଛି। ଦୟାକରି ତମେ ଏଡ଼େ ପାଟି କରନା। ଅପା ଓ ଭାଇଙ୍କ ଦିହ ପର ଭଲ ନାହିଁ। ଭଲ ରହିବ କେମିତି? ଏ ସବୁରି ମୂଳ ହେଉଛି ସେ ଗୁଞ୍ଜନ। ସିଏ ଥିଲା ଯାଇ ଏ ଘରେ କେହି ଭଲ ରହିବେନି। ହେ ପ୍ରଭୁ, କି ମୁହଁ ଖଣ୍ଡେ ଆକୁ ଦେଇଛ? ଆରେ ତୋ ବାଡ଼ ବୋତା ନାହିଁ। ଶକ୍ତି ବା, କି ଅଦ୍ଭୁତ ଲକ୍ଷ୍ୟ ତୁମର! ବହୁତ ଭଲ ବନ୍ଧୁକ ଦିଦି, ୟାର ଦାମ ଛିଡ଼ାଓ। ସଖି, ବର୍ତ୍ତମାନ ପାଇଁ ଆମେ ତିନୋଟି ବନ୍ଧୁକ ରଖୁଛୁ। ପଇସା ଯୋଗାଡ଼ ହେଇଗଲେ ଆମେ ଆହୁରି ବନ୍ଧୁକ କିଣିବୁ। ଯେତେବେଳେ ଆଦେଶ ଦେବେ ଦିଦି ସେତେବେଳେ ମିଳିଯିବ। ଆସୁଛି, ନମସ୍କାର। ସଖି, ଏ ବନ୍ଧୁକ ଆଉ ଗୁଳି ସବୁ ଶକ୍ତି ରୁମ୍ରେ ରଖିଦିଅ। ଏବେ ସେ କାଞ୍ଚର ମୂଳ ଉପାଡ଼ିବା ଆରମ୍ଭ କରିବାକୁ ହେବ। ସର୍ବପ୍ରଥମେ ଗାଁକୁ ମଦ ଆସୁଥିବା ରାସ୍ତା ବନ୍ଦ କରିବା ଦରକାର।